ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଅନୁଚିନ୍ତା ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ପୁରୁଷ ଏବଂ ମହିଳାମାନଙ୍କ ବିଷୟରେ 30ଟି ଅନୁଚିନ୍ତା। ତେବେ ଆସନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 1, କେବେ କାହାକୁ ଦୁଃଖ ଦିଅନ୍ତୁ ନାହିଁ, କାରଣ ଦେଇଥିବା ଦୁଃଖ ଦିନେ ନା ଦିନେ ହଜାର ଗୁଣ ହୋଇ ନିଜ ପାଖକୁ ଫେରି ଆସିଥାଏ। ସେଥିପାଇଁ ଅନ୍ୟକୁ ସ୍ନେହ, ପ୍ରେମ, ଭଲ ପାଇବା ଦିଅନ୍ତୁ, ଦେଖିବେ ଆପଣଙ୍କୁ ସମସ୍ତେ ଭକ୍ତି କରିବେ। ନମ୍ବର 2, ଛିଡ଼ା ହୋଇ କେବେ ବି ପରିସ୍ରା କରିବା ଉଚିତ ନୁହେଁ, ଏହାଦ୍ୱାରା ଅଣ୍ଡକୋଷ ଉପରେ ପ୍ରଭାବ ପଡ଼ିଥାଏ। ନମ୍ବର 3, ସକାଳୁ ଉଠିଲା ପରେ ସର୍ବପ୍ରଥମେ ନିଜ ଦୁଇ ହାତ ପାପୁଲିକୁ ଚାହିଁବା ଉଚିତ, ଏହା ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ନମ୍ବର 4, ମହିଳାମାନେ ସକାଳୁ ଡେରିରେ ଉଠିବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ପରିବାର ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେବା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦେଖା ଦେଇଥାଏ। ନମ୍ବର 5, ପ୍ରତ୍ୟେକ ଶୁକ୍ରବାର ଦିନ କିଛି ମିଠା ଖାଦ୍ୟ ଖାଇବା ଉଚିତ, ଏହାଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ନମ୍ବର 6, ପ୍ରତ୍ୟେକ ଅମାବାସ୍ୟା ଦିନ ଘର ଏବଂ ବେଡ଼ରୁମ୍ ଭଲ ଭାବେ ସଫା କରିବା ଉଚିତ, ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ନମ୍ବର 7, ସ୍ତ୍ରୀ ଲୋକମାନେ ଦଣ୍ଡବତ ପ୍ରଣାମ କରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ଗର୍ଭବତୀ ମହିଳାମାନେ ଶିବଲିଙ୍ଗ ସ୍ପର୍ଶ କରିବା ଉଚିତ ନୁହେଁ। ନମ୍ବର 8, ମହିଳାମାନେ କେବେ ବି ଘରର ଦୁଆର ମୁହଁରେ ବସି ଭୋଜନ କରନ୍ତୁ ନାହିଁ, ଏହାଦ୍ୱାରା ଦାରିଦ୍ରତା ଆସେ। ନମ୍ବର 9, ମହିଳାମାନେ ରୋଷେଇ କରିସାରିବା ପରେ ଚୁଲା ଉପରେ କୌଣସି ଅନ୍ୟ ଜିନିଷ ରଖନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର 10, ମହିଳାମାନେ କେବେ ବି ସନ୍ଧ୍ୟା ପୂଜା ସମୟରେ କାହାରିକୁ ଥଟ୍ଟା କିମ୍ବା ଅପମାନିତ କରନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଏବେ ଆସନ୍ତୁ ଜାଣିବା ନମ୍ବର 11, ମହିଳାମାନେ ଯଦି କିଛି ଧଳା ରଙ୍ଗର ଜିନିଷ କାହାକୁ ଦାନ କରନ୍ତି ତେବେ ଘରେ କେବେ ଧନର ଅଭାବ ରହିବ ନାହିଁ। ନମ୍ବର 12, ମହିଳାମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଘର ଝାଡ଼ୁ ମାରିଲେ ଧନ ବୃଦ୍ଧି ହୋଇଥାଏ। ସୂର୍ଯ୍ୟ ଅସ୍ତ ପରେ କେବେ ଝାଡ଼ୁ ମାରନ୍ତୁ ନାହିଁ। ନମ୍ବର 13, ମହିଳାମାନେ କେବେ ବି ଲୁଣ ରଖିଥିବା ପାତ୍ରକୁ ଖୋଲା କରି ରଖନ୍ତୁ ନାହିଁ, ଏହାଦ୍ୱାରା ଘରେ ଧନର ଅଭାବ ହୋଇଥାଏ। ନମ୍ବର 14, ଯେଉଁ ମହିଳାମାନେ ସକାଳ ଓ ସନ୍ଧ୍ୟାରେ ଘରେ ଦେବୀ ଦେବତାଙ୍କୁ ଧୂପ ଦୀପ ଦେଇ ପୂଜା କରନ୍ତି ସେମାନେ ଭାଗ୍ୟବତୀ ହୋଇଥାନ୍ତି। ନମ୍ବର 15, ଯେଉଁ ମହିଳାମାନେ ଆସ୍ତିକ, କ୍ଷମାଶୀଳ, ଦାନଶୀଳ, ବୁଦ୍ଧିମାନ ଏବଂ କର୍ତ୍ତବ୍ୟପରାୟଣ ସେମାନେ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପ ଅଟନ୍ତି। ନମ୍ବର 17, ଯେଉଁ ମହିଳାମାନଙ୍କ ପାଦର ଆଙ୍ଗୁଠି ମଧ୍ୟରେ ଫାଙ୍କା ଥାଏ ସେମାନେ ଧନ ସଞ୍ଚୟ କରିପାରିନଥାନ୍ତି। ନମ୍ବର 18, ଯେଉଁ ମହିଳାମାନଙ୍କର ପାଦର ଆଙ୍ଗୁଠି ଗୁଡ଼ାକ ଲାଗି ଲାଗି ଥାଏ ଏବଂ କୋମଳ ହୋଇଥାଏ ସେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 19, ଯେଉଁ ମହିଳାମାନଙ୍କର ବେକରେ 3ଟି ରେଖା ପଡ଼ିଥାଏ ସେମାନଙ୍କର ସ୍ୱାମୀ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ନମ୍ବର 20, ଯେଉଁ ମହିଳାମାନଙ୍କର ବେକର ଘଣ୍ଟିକା ଉଚ୍ଚା ହୋଇଥାଏ ସେମାନେ ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ନମ୍ବର 21, ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ ତେବେ ପକେଟରେ ବା ପଇସା ରଖିବା ଜାଗାରେ ବେଲପତ୍ର ସହିତ ମନ୍ଦାର ପତ୍ର ରଖନ୍ତୁ। ଏବେ ଆସନ୍ତୁ ଜାଣିବା ନମ୍ବର 22, ଯଦି ଆପଣ ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ତାହେଲେ ଘରୁ ବାହାରକୁ ଯିବା ସମୟରେ ଆପଣ ଦୁବ ଦୁଇ କେରା ସାଙ୍ଗରେ ନେଇଯାଆନ୍ତୁ। ନମ୍ବର 23, ଘରୁ ବାହାରକୁ ଯିବା ସମୟରେ ମୁଣ୍ଡରେ ଟିକେ ଚନ୍ଦନ ଲଗେଇ ଯାଆନ୍ତୁ, ଆପଣଙ୍କ କାମର ଜୟ ହେବ। ନମ୍ବର 24, ବିଛଣାରେ ଶୋଇଥିବା ଅବସ୍ଥାରେ ଆପଣଙ୍କର ପ୍ରତିବିମ୍ବ ଆଇନାରେ ଦେଖିବା ଅନୁଚିତ, ଏହା ଅମଙ୍ଗଳ ହୋଇଥାଏ, ଏହା ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। ନମ୍ବର 25, ଘରର ମୁଖ୍ୟ ଦ୍ୱାର କିମ୍ବା ଝରକା ବାଟେ ରୋଷେଇ ଘରର ଚୁଲା ଦେଖାଯିବା ଅନୁଚିତ, ଏହାଦ୍ୱାରା କୌଣସି ସଙ୍କଟ ପଡ଼ିବାର ସମ୍ଭାବନା ରହିଥାଏ। ନମ୍ବର 26, ଘରର ପଶ୍ଚିମ ଦିଗରେ ପୂର୍ବକୁ ମୁଖ କରି ଭୋଜନ କରିବା ଉଚିତ, ଏହାଦ୍ୱାରା ଶୁଭ ହୋଇଥାଏ ଏବଂ ସୁଖ, ଶାନ୍ତି ଏବଂ ସନ୍ତୋଷ ପ୍ରାପ୍ତି ହୋଇଥାଏ। ନମ୍ବର 27, ଘରର ଐଶାନ୍ୟ କୋଣରେ କେବେ ବି ଦୂଷିତ ରଖିବା ଉଚିତ ନୁହେଁ, ଏହାଦ୍ୱାରା ବିଭିନ୍ନ ସମସ୍ୟା ଦେଖା ଦେଇଥାଏ। ତେଣୁ ସବୁବେଳେ ସଫା ରଖିବା ଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 28, ଗୋଟିଏ ମାଠିଆରେ ବର୍ଷା ପାଣି ସଂଗ୍ରହ କରି ଘରର ଐଶାନ୍ୟ କୋଣରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସମସ୍ୟା ଦୂର କରିଥାଏ। ନମ୍ବର 29, ଘରର ମୁଖ୍ୟ ଦ୍ୱାର କବାଟ କିମ୍ବା ଗେଟ୍ କେବେ ବି ଭଙ୍ଗା ଦଦରା ହେବା ଅନୁଚିତ। ଏହାଦ୍ୱାରା ଘରର ମୁଖ୍ୟ ଲୋକଙ୍କର ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହିଥାଏ। ଏବେ ଆସନ୍ତୁ ଜାଣିବା ଆଜିର ଶେଷ ଅନୁଚିନ୍ତା। ନମ୍ବର 30, ନାଲି ମନ୍ଦାର ଫୁଲରେ ସୂର୍ଯ୍ୟଦେବଙ୍କୁ ଉପାସନା କରିବା ଦ୍ୱାରା ସୂର୍ଯ୍ୟଦେବଙ୍କ କୃପା ଲାଭ ହୋଇଥାଏ। ସୂର୍ଯ୍ୟଦେବଙ୍କୁ ଜଳ ସହିତ ନାଲି ମନ୍ଦାରରେ ଅର୍ଘ୍ୟ ଦେବା ଦ୍ୱାରା ଜୀବନରେ ମାନ ସମ୍ମାନର ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ବା ଏହି ଭିଡ଼ିଓରୁ ଆପଣମାନେ କିଛି ଶିଖିବାକୁ ପାଇଛନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବେଇ ରଖନ୍ତୁ। ଆଜି ପାଇଁ ଏତିକି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ହେଉ।